ଅନନ୍ତରାଗ ସିଏ ସଙ୍ଗେ ସଙ୍ଗେ ତାଙ୍କର ସହସ୍ର ବେଣା
ଏ ସହସ୍ର ପ୍ରଣାକୁ ଭଗବାନଙ୍କ ଉପରେ ଢାଙ୍କି ଦେଲେ। ବସୁଦେବ ନେଇ ଚାଲିଛି, ଇଏ ଜାଣିପାରୁନି ଇଏ ଅନନ୍ତ ନାଗ ଢାଙ୍କୁଣି ଦେଇଛନ୍ତି। ଗଲାବେଳେ ବାଟରେ ସମସ୍ତେ ସେଟା ଶୋଇପଡିଥିଲେ, ବରଣ୍ୟ ପଣ୍ଡିତ ମଣ୍ଡଳୀ ଜଣେ କିନ୍ତୁ ଯାଇଛନ୍ତି, ଡାକୁଛନ୍ତି ହୁସିଆର। ବସୁଦେବ ଦେଖିଲା ଇଏ ଯେ ହୁସିଆର ଡାକୁଛି ଆଉ କେହି ନୁହଁ, ଇଏ ହଉଛନ୍ତି କଂସର ବାପା, ନାମ ହଉଛି ଉଗ୍ରସେନ। ଇଏ ଉଗ୍ରସେନ ମୁଁ ଯାହାକୁ ନେଇଯାଉଛି ତାର ଶତ୍ରୁ, ତାଙ୍କ ପୁଅର ଶତ୍ରୁ, ଇଏ ଇଏ ପୁଅର ଶତ୍ରୁକୁ ପାଇଲେ ବାପା କଣ କେବେ ଛାଡିବ। ଏତିକି ବେଳେ ଇଏ ବସୁଦେବ ଡାକିଲା, କହିଲା ବାପା, ଇଏ ବାପା, ସେ ବାପା ଡାକଟା ବନ୍ଦ କର, ସେ ବାପା ଡାକ ମତେ ଆଉ ଭଲ ଲାଗୁନି। ବରଂ ପଣ୍ଡିତ ବନ୍ଦୀ ଇଏ ଉଗ୍ରସେନ କହୁଛନ୍ତି, କହିଲେ ଆରେ ବାପା ଡାକ ବନ୍ଦ କର, ସେ ବାପା ଡାକ ମତେ ଭଲ ଲାଗୁନି। ବସୁଦେବ ପଚାରିଲା, କାହିଁକି ବାପା ଡାକ ଆପଣଙ୍କୁ ଭଲ ଲାଗୁନି? ନା ରେ, ମୁଁ ଯଦି ବାପା, ମୋ ପୁଅ ହଉଛି କଂସ, କଂସ ହଉଛି ମଥୁରାର ରାଜା, ମୁଁ ହଉଛି ଆଜି ଦ୍ୱାରପାଳରେ। ବସୁଦେବ ମିଥ୍ୟା ନ କହି ସତ୍ୟ ବାଦ ବସୁଦେବ ସେଦିନ ସତ କହିଲେ, କହିଲେ ବାପା, ମୁଁ ମୁଣ୍ଡ ଉପରେ ଯାହାକୁ ନେଇ ଯାଉଛି ଇଏ ହଉଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ସମାଜ ପଡିଲା ଆପଣ ମାନଙ୍କର ଉପରେଶନ ହେଲା, କଣ କହିଲୁ, ଇଏ ମୋ ପୁଅର ଶତ୍ରୁ, ଏଇ ପାହାଡ ପ୍ରତାପ ପ୍ରାଣରେ ଏତିକି ବେଳେ ମୁଣ୍ଡ ଉପରେ ରହିଥିବା ଭଗବାନଙ୍କର ବାରବ କୁନ୍ଦ ତମୁ ଡାକିଲେ ଉଗ୍ରସେନ, ଉଗ୍ରସେନ ମୁଣ୍ଡ ଉପରକୁ ଆଜି ଅନେଇଲା, କହିଲା ଏ ଜନ୍ମ ହେଇଥିବା ପିଲାଟା କଥା କହୁଛି। ଉଗ୍ରସେନ କହିଲା, ତମେ କିଏ? ନା ମୁଁ ହଉଛି ଭଗବାନ। ତମେ ଭଗବାନ ବୋଲି ମୁଁ ଜାଣିବି କେମିତି? ହେଲା ତମେ ଭଗବାନ ବୋଲି ମୁଁ ଜାଣିବି କେମିତି? तुझे ने बोलू भगवान ହେଇଗଲା। ହେ ବସୁଦେବ,
ମୋତେ ବାଟ ଛାଡ଼ିଦେବି, କିନ୍ତୁ ବାଟ ଛାଡ଼ିବାକୁ ହେଲେ ମୋତେ ଗୋଟାଏ ସତ ମାନିବାକୁ ପଡିବ। ବୋଲେ କଣ ସତ? ନା ମୋତେ ଯଦି ତୁମେ କିଛି ଦବ ତାହେଲେ ମୁଁ ତୁମକୁ ବାଟ ଛାଡ଼ିଦେବି। ଭଗବାନ କହିଲେ ମାଗ ମାଗ ଅଗ୍ରସର, ଯାହା ମାଗିବ ମୁଁ ତୁମକୁ ଆଜି ଦେଇଦେବି। ସେଦିନ ମାଗିଲା, ଯାହା ଶୁଣିଲେ ସାର ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯୋଉ ଉଗ୍ରସର ଟିକିଏ ପୂର୍ବରୁ କହୁଥିଲା ବାପା ଡାକଟା ମୋତେ ଭଲ ଲାଗେ ନା, ତାପରେ ସେଇ ଉଗ୍ରସର ତାପରେ କହିଲା କହିଲା ପ୍ରଭୁ ମୋତେ କିଛି ଦିଅନ୍ତୁ। କଣ ଦେବେ? କହିଲା ପଞ୍ଚ ଭରି ପୁତ୍ର ଅଂଶ କାନ
ମା ତ ସନ୍ଦେହ ନାହିଁ ମୁଁ ତତେ ପଚାରୁଛି ତୁ ସତ କହ ମୋ ମା ସତ୍ୟ ମୁଣ୍ଡ ଉପରେ ହାତ ଆଉ ଗୋଟାଏ ଥର ଦେଇ କହ ମୋ ବାପା କିଏ ଆପଣଙ୍କର ମା ମୋ କହିଲେ କହିଲେ ଆରେ କଂସ ମୁଁ ତୋର ସିନା ମା ହେଲେ
ଗଲା ତୋ ବାପା କିଏ ଶୁଣିବୁ ଆଉ
ଦେଇଦେବା।